କ୍ରିକେଟ ପ୍ରେମୀମାନଙ୍କ ପାଇଁ ଖୁସି ଖବର। ଟି-20 ଏସିଆ କପ୍ କ୍ରିକେଟ 2025ର ଆୟୋଜନ ଭାରତ କରିବାକୁ ଯାଉଛି। ଦୀର୍ଘ 34 ବର୍ଷ ପରେ ବିଶ୍ୱକପ୍ 2026ର ଠିକ୍ ଗୋଟିଏ ବର୍ଷ ପୂର୍ବରୁ ଏହି ଟୁର୍ଣ୍ଣାମେଣ୍ଟ ହେବ। ତେଣୁ ବିଶ୍ୱକପ୍ ପୂର୍ବରୁ ଇଣ୍ଡିଆ ଟିମ୍ ନିଜ ପ୍ରସ୍ତୁତି ଆରମ୍ଭ କରିବାରେ ସୁଯୋଗ ରହିଛି। ଯଦି ଆପଣମାନେ ଚାହୁଁଛନ୍ତି ଏସିଆ କପ୍ ଭାରତରେ ହେବାକୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସହିତ ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଏସିଆନ୍ କ୍ରିକେଟ କାଉନସିଲ୍ ଟି-20 ଏସିଆ କପ୍ ଆୟୋଜନର ଘୋଷଣା କରିଛି। ଭାରତ ବର୍ତ୍ତମାନ ଏସିଆ କପ୍ ଟାଇଟଲ ନିଜ ପକ୍ଷରେ ରଖିଛି। ଗତ ଚାରୋଟି ଏସିଆ କପ୍ ମଧ୍ୟରୁ ଭାରତ ତିନୋଟି ଜିତିଛି। 2016 ପରଠାରୁ ଏସିଆ କପ୍ ସର୍ବଦା ବିଶ୍ୱକପ୍ ପାଇଁ ଏକ ପ୍ରସ୍ତୁତି ଭାବରେ ବ୍ୟବହୃତ ହୋଇ ଆସୁଛି। ଏହି କାରଣରୁ ଏସିଆ କପ୍ ସମାନ ଫର୍ମାଟରେ ଖେଳାଯାଉଛି। ଗତ ମାସରେ ଶ୍ରୀଲଙ୍କା ମହିଳା ଟି-20 ଏସିଆ କପ୍ ଆୟୋଜନ କରିଥିଲା। ଭାରତୀୟ ମହିଳା ଦଳକୁ ପରାସ୍ତ କରି ଶ୍ରୀଲଙ୍କା ଟ୍ରଫି ଜିତି ନେଇଛି। ପାକିସ୍ତାନ କ୍ରିକେଟ ବୋର୍ଡ ଏସିଆ କପ୍ 2023ରେ ଆୟୋଜନ ହାଇବ୍ରିଡ୍ ମଡେଲରେ କରିଥିଲା। ହେଲେ ଭାରତ ପାକିସ୍ତାନ ଯିବାକୁ ମନା କରିଦେଇଥିଲା। ଏହାପରେ ଶ୍ରୀଲଙ୍କାରେ ଭାରତ ମ୍ୟାଚ୍ ଖେଳାଯାଇଥିଲା। ରିପୋର୍ଟ ଅନୁଯାୟୀ, ଏସିଆ କପ୍ 2025 ଏବଂ 27 ଏହି ଟୁର୍ଣ୍ଣାମେଣ୍ଟରେ ଛଅଟି ଦଳ ଅଂଶଗ୍ରହଣ କରିବେ। ଭାରତ ସହିତ ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନ ଦଳ ଏଥିରେ ଅଂଶଗ୍ରହଣ କରିବେ। ଷଷ୍ଠ ଦଳ ଯୋଗ୍ୟତା ଇଭେଣ୍ଟ ମାଧ୍ୟମରେ ନିଷ୍ପତ୍ତି ନିଆଯିବ।